ଅଯଥାରେ ଏତେ ଡରୁଛ? ତା ଛଡ଼ା ଏବେ ପରିସ୍ଥିତି ଯାହା ଅଛି, ଏମିତିରେ ଦିବ୍ୟ ହିରୋ ହବାକୁ ଚେଷ୍ଟା କରିଲେ ବି ହେଇପାରିବେ। ହୁଏତ ସେ ଦୃଷ୍ଟି ପାଇଁ ଗୋଟେ ଓକିଲ ଯୋଗାଡ଼ କରିପାରନ୍ତି, ହେଲେ ତାକୁ ହାଜତରୁ ବାହାର କରିବା କେବେ ବି ଏତେ ସହଜ ହବନି। ଆଉ ତୁମେ ଗୋଟେ କଥା ଭୁଲନି, ପୋଲିସ ଜାଣିଛି ଯେ ଦୃଷ୍ଟି ମତେ ମାରିବା ପାଇଁ ଚାହୁଁଥିଲା। ସେଥିପାଇଁ ଦିବ୍ୟ ଯେତେ ବଡ଼ ଓକିଲ ଠିକ୍ କଲେ ବି ଦୃଷ୍ଟିକୁ କେବେ ବି ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବେନି। ଟିକେ ଦେଖିଲ ସିଂହ ଗୁଡ଼ା କେତେ